ଉତ୍କଳ ଭାଇରାଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ସନ୍ଥ ଯିଏ ଗୋଟେ କଥା ସବୁବେଳେ କହୁଥିଲେ କି ସବକା ମାଲିକ ଏକ ହେ। ତାଙ୍କ ଉପସ୍ଥିତିରେ ପିତା ନିମ୍ବପତ୍ର ବି ମିଠା ହୋଇଯାଇଥିଲା। ସେ ସାରା ଜୀବନ ଏକ ଫକୀର ଜୀବନଯାପନ କରିଥିଲେ। ସେ ଜାତି ଧର୍ମରୁ ଦୂରରେ ରହି ମାନବତା ଉପରେ ବିଶ୍ୱାସ ରଖୁଥିଲେ। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହିବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ସାଇବାବା, ଯାହାଙ୍କୁ ଶିରିଡ଼ିର ସାଇବାବା ବି କୁହାଯାଏ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସାଇବାବାଙ୍କ ଜୀବନର ସେହି ରହସ୍ୟ କହିବି ଯାହାକି ବହୁତ କମ୍ ଲୋକ ଜାଣିଥିବେ। କିଛି ଲୋକଙ୍କ କହିବା ଅନୁସାରେ ସାଇବାବାଙ୍କ ଜନ୍ମ ମହାରାଷ୍ଟ୍ରର ପାଥରୀ ଗ୍ରାମରେ 28 ସେପ୍ଟେମ୍ବର 1835 ହୋଇଥିଲା, ତ କିଛି ଲୋକଙ୍କ ଅନୁସାରେ 37 ସେପ୍ଟେମ୍ବର 1838 ଆନ୍ଧ୍ରପ୍ରଦେଶରେ ପାଥରୀ ଗ୍ରାମରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 28 ସେପ୍ଟେମ୍ବର 1918 ଶିରିଡ଼ିରେ ହୋଇଥିଲା। ସାଇବାବାଙ୍କୁ ପ୍ରଥମତର 1854 ଶିରିଡ଼ିରେ ଦେଖାଯାଇଥିଲା, ସେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା। ସାଇବାବାଙ୍କର ଜୀବନର ଏକମାତ୍ର ଉଦ୍ଦେଶ୍ୟ ଥିଲା ସବକା ମାଲିକ ଏକ ହେ ବିଚାରଧାରାର ପ୍ରସାର କରିବେ। ସାଇବାବାଙ୍କ ଚମତ୍କାର ବିଷୟରେ କିଏ ନ ଜାଣିଛି? ସେ ନିଜ ଭକ୍ତଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ଏହି କାରଣ ପାଇଁ ମହାରାଷ୍ଟ୍ରର ଶିରିଡ଼ିକୁ ପୁରା ଦୁନିଆରୁ ପ୍ରତିବର୍ଷ କୋଟି କୋଟି ଭକ୍ତ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ। ଏହି କିଛି ଦିନ ତଳେ ଶିରିଡ଼ିରେ ହୋଇଥିବା ଚମତ୍କାର ସମସ୍ତଙ୍କ ମୁହଁରେ ରହିଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଶିରିଡ଼ିରେ ସାଇବାବାଙ୍କ ପ୍ରସାଦାଳୟରେ ସାଇବାବାଙ୍କର ଏକ ବଡ଼ ମୂର୍ତ୍ତି ରହିଛି, ଯେଉଁଥିରୁ କି 1 ଘଣ୍ଟା ଯାଏଁ ବୁନ୍ଦା ବୁନ୍ଦା ହୋଇ ପାଣି ବାହାରୁଥିଲା। ଏହି ଚମତ୍କାରିତାକୁ ଦେଖିବାକୁ ବହୁତ ସଂଖ୍ୟାରେ ଭକ୍ତ ଆସିଥିଲେ। ଏହିପରି ବହୁତ ଚମତ୍କାରିତା ରହିଛି। କୁହାଯାଏ ସାଇବାବା ନିଜ ଭକ୍ତର ଦୁଃଖ କରିବାକୁ ନିଜେ ଚାଲି ଆସନ୍ତି। ଶିରିଡ଼ିରେ ସାଇବାବାଙ୍କ ପ୍ରତିମାକୁ ନେଇକି ବି ବହୁତ ରହସ୍ୟ ରହିଛି। ସାଇବାବାଙ୍କ ମହାସମାଧି ପୁଟିୱାଡ଼ାରେ ତାଙ୍କର ଫଟୋ ରଖିକରି ପୂଜା କରାଯାଉଥିଲା। 1954 ପର୍ଯ୍ୟନ୍ତ ବାବାଙ୍କର ଏହିପରି ପୂଜା ହେଉଥିଲା, କିନ୍ତୁ ଗୋଟେ ଦିନ ମୁମ୍ବାଇ ବନ୍ଦରକୁ ଇଟାଲୀରୁ ଏକ ମାର୍ବଲ ଆସିଥିଲା। ଏହାକୁ କିଏ ପଠାଇଥିଲା, କାହିଁକି ପଠାଇଥିଲା, ଆଜି ଯାଏଁ ଜଣାପଡ଼ିନାହିଁ। ଇଟାଲୀରୁ ଆସିଥିବା ଏହି ମାର୍ବଲକୁ ସାଇ ସସ୍ଥାନ ବାବାଙ୍କ ମୂର୍ତ୍ତି ବନାଇବାକୁ ନେଇଥିଲେ। ସାଇବାବାଙ୍କ ପ୍ରତିମା ବନାଇବା କାମ ବସନ୍ତ ତାଲିମ ନାମକ ମୂର୍ତ୍ତିକାରକୁ ଦିଆଯାଇଥିଲା। ସେହି ମୂର୍ତ୍ତିକାର ମୂର୍ତ୍ତି ବନାଇବାକୁ ବସିଲା ପୂର୍ବରୁ ସାଇବାବାଙ୍କୁ ପ୍ରାର୍ଥନା କରିଥିଲା କି ଆପଣ ଯେମିତି ଦେଖାଯାଆନ୍ତି ମୁଁ ସେହିପରି ମୂର୍ତ୍ତି ବନାଇପାରେ। କୁହାଯାଏ ଏହାପରେ ସାଇବାବା ନିଜେ ତାକୁ ଦର୍ଶନ ଦେଇଥିଲେ ଏବଂ ବାବାଙ୍କ ସେହି ମନମୋହକ ମୂର୍ତ୍ତି ତିଆରି ହୋଇଥିଲା। ଏହି ମୂର୍ତ୍ତିର ଦର୍ଶନ ପାଇଁ କୋଟି କୋଟି ଭକ୍ତ ଆସିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଏକ ରହସ୍ୟ, କେମିତି କଟୁ ପିତା ନିମ୍ବପତ୍ର ମିଠା ଲାଗିଥିଲା। ସାଇବାବା ଯେବେ 16 ବର୍ଷରେ ପ୍ରଥମେ ଶିରିଡ଼ି ଆସିଥିଲେ ସେଠାରେ ଏକ ନିମ୍ବ ଗଛ ତଳେ ବିଶ୍ରାମ ନେଇଥିଲେ। ଇଏ ସେହି ଜାଗା ଯାହାକୁ ଶିରିଡ଼ି ସାଇଧାମର ଗୁରୁସ୍ଥାନ କୁହାଯାଏ। ଏହି ଗଛ ତଳେ ସାଇବାବାଙ୍କୁ ସମାଧି ଦିଆଯାଇଥିଲା। ଏହିପରି ମାନ୍ୟତା ଅଛି କି ନିମ୍ବ ଗଛର ପତ୍ର ସେତେବେଳେ ପିତା ଲାଗୁଥିଲା, କିନ୍ତୁ ସାଇବାବାଙ୍କ ସମାଧି ପରେ ଏହି ପତ୍ର ମିଠା ହୋଇଯାଇଥିଲା। ବନ୍ଧୁଗଣ, ଏହିପରି ସାଇବାବାଙ୍କ ସହିତ ଜଡ଼ିତ ବହୁତ ରହସ୍ୟ ରହିଛି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବେ।